ଆଜି ଆମେ ଯାହା ଡିସ୍କସନ୍ କରିବା ତାହା ନିଶ୍ଚିତ ଭାବରେ ଆମର ପରୀକ୍ଷା ଉପଯୋଗୀ ହେବ। ପରୀକ୍ଷାରେ ଅର୍ଥନୀତି ବିଷୟରେ କ'ଣ ଆସିବ ତାହା ଆମେ ଭଲ ଭାବରେ ଆଲୋଚନା କରିବା। ଆଗାମୀ ଦିନରେ ଆମେ ଯେଉଁ ଅର୍ଥନୀତି ବା ଇକୋନୋମିକ୍ସର ପରୀକ୍ଷା ଆଟେଣ୍ଡ କରିବା ସେଥିରେ ଏଥିରୁ ନିଶ୍ଚିତ କୋଶ୍ଚିନ୍ ଆସିବ। ତେଣୁ ଏହା ନିଶ୍ଚିତ ଭାବରେ +2 ପଢ଼ୁଥିବା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଯେଉଁମାନେ ଅର୍ଥନୀତି ନେଇଛନ୍ତି ସେମାନଙ୍କ ପାଇଁ ଉପଯୋଗୀ ହେବ। ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତେଣୁ ପ୍ରଥମ ୟୁନିଟ୍ରେ କ'ଣ ଅଛି ତାକୁ ଆମେ ଜାଣିବା, ତାପରେ ୱାନ୍ ବାଇ ୱାନ୍ ଆମେ ଆଲୋଚନା କରିବା। ପ୍ରଥମ ହେଲା ଅର୍ଥନୀତିର ସଂଜ୍ଞା, ତାପରେ ଅର୍ଥଶାସ୍ତ୍ରର ପରିସର ଓ ବିଷୟବସ୍ତୁ କ'ଣ ଅଛି ତାକୁ ଆମେ ଦେଖିବା। ତୃତୀୟରେ ଦେଖିବା ଅର୍ଥ ବ୍ୟବସ୍ଥାର ସଂଜ୍ଞା ଏବଂ କେନ୍ଦ୍ରୀୟ ସମସ୍ୟାବଳୀ କ'ଣ ରହିଛି, ସମସ୍ୟା ଏବଂ ମୌଳିକ ଅବଧାରଣାରେ ଆମେ ଆଲୋଚନା କରିବା ମାନବୀୟ ଅଭାବ, ଉପଯୋଗିତା, ଦ୍ରବ୍ୟ, ମୂଲ୍ୟ, ଦର ଓ ସମ୍ପଦ। ତେଣୁ ଏହି ସବୁ ଆଲୋଚନା କରିବା ପୂର୍ବରୁ ଆମେ ଅର୍ଥନୀତି କହିଲେ କ'ଣ ବୁଝ ପ୍ରଥମ ଜିନିଷ ଜାଣିବା ଦରକାର। କାରଣ ଆମେ ଯେତେବେଳେ ଅର୍ଥଶାସ୍ତ୍ର ପଢ଼ୁଛେ, ଅର୍ଥନୀତି ପଢ଼ୁଛେ, ଆମେ ଗୋଟେ ଅପସନାଲ୍ ସବଜେକ୍ଟ ନେଇଛେ, କି ଯଦି ଆମକୁ ପଚାରେ ଅର୍ଥନୀତି କହିଲେ କ'ଣ ବୁଝ, ଯଦି ଆମେ ତାର ଉତ୍ତର ଦେଇପାରିଲେ ତାହେଲେ ଆମେ ନିଶ୍ଚିତ ଭାବରେ ଅର୍ଥଶାସ୍ତ୍ରର ଆମର ଜ୍ଞାନ ଅଛି ବୋଲି ଆମେ ଜାଣିପାରିବା ବା ଅନ୍ୟମାନେ ଆମ ଭିତରେ ସେ ଜ୍ଞାନକୁ ଦେଖିପାରିବେ। ତେଣୁ ସାଧାରଣ ଅର୍ଥରେ ଅର୍ଥନୀତି କହିଲେ ଅର୍ଥ ସମ୍ବନ୍ଧୀୟ ଜ୍ଞାନକୁ ବୁଝାଏ, ଯାହା ମନୁଷ୍ୟର ଅର୍ଥନୈତିକ କାର୍ଯ୍ୟାବଳୀ ସହିତ ଜଡ଼ିତ। ଅର୍ଥଶାସ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି। ଗୋଟିଏ ହେଲା ଉଇକସ୍ ଆଉ ଗୋଟିଏ ହେଲା ନେମିନି। ଉଇକସ୍ର ଅର୍ଥ ହେଲା ପରିବାର ଏବଂ ନେମିନିର ଅର୍ଥ ହେଲା ପରିଚାଳନା। ତେଣୁ ଆକ୍ଷରିକ ଅର୍ଥରେ ଆମେ ଯଦି କହିବା ପରିବାରର ପରିଚାଳନାକୁ ଅର୍ଥନୀତି କୁହାଯାଏ। ଏହା ପୂର୍ବରୁ ଚାଲିଥିଲା, କିନ୍ତୁ ଯଦି ଆମେ ବିସ୍ତୃତ ଭାବରେ ଦେଖିବା ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ, ଯାହାକି ଦ୍ରବ୍ୟ ଓ ସେବାର ଉତ୍ପାଦନ, ବଣ୍ଟନ ଓ ଉପଭୋଗ ସମ୍ବନ୍ଧରେ ବିଶ୍ଳେଷଣ କରିଥାଏ। ତେଣୁ ଅର୍ଥଶାସ୍ତ୍ର କ'ଣ ଶିକ୍ଷା ଦିଏ ଆମେ ଏଥିରୁ ଜାଣିପାରିବା ଯେ ସୀମିତ ସମ୍ବଳ ଭିତରେ ଆମେ କିପରି ସର୍ବାଧିକ ପରିତୃପ୍ତି ଲାଭ କରିବା, ତାହା ହେଉଛି ଅର୍ଥନୀତିର ମୌଳିକ ଲକ୍ଷ୍ୟ। ତାପରେ ଆମେ ଯିବା ଅର୍ଥନୀତିର ସଂଜ୍ଞା। ଆମର ପାଠରେ ଆମ ବିଷୟରେ ଯେଉଁ 3ଟି ସଂଜ୍ଞା ରହିଛି ତା ମଧ୍ୟରେ ଆମେ ସମ୍ପଦର ସଂଜ୍ଞା ଅନ୍ୟତମ। ତାପରେ ଆମେ ଦେଖିବା କଲ୍ୟାଣକାରୀ ସଂଜ୍ଞା ଏବଂ ଚୟନକାରୀ ସଂଜ୍ଞା। ସମ୍ପଦର ସଂଜ୍ଞାକୁ ଅର୍ଥଶାସ୍ତ୍ରର ଜନକ ବା ଅର୍ଥନୀତିର ଜନକ ଆଡମ୍ ସ୍ମିଥ୍, ଇଂରେଜ ଅର୍ଥନୀତିଜ୍ଞ ଆଡମ୍ ସ୍ମିଥ୍ଙ୍କ ଦ୍ୱାରା ପ୍ରଦତ୍ତ। 1776 ମସିହାରେ ସେ ଏକ ପୁସ୍ତକ ଲେଖିଥିଲେ। ଯେଉଁ ପୁସ୍ତକଟି ଉନ୍ମୋଚନ ହୋଇଥିଲା ସେ ପୁସ୍ତକର ନାମ ହେଲା ସମ୍ପଦର ବିଜ୍ଞାନ। ତାଙ୍କ ମତରେ ସମ୍ପଦ ଗୋଟେ ରାଷ୍ଟ୍ର ପାଇଁ ନିତ୍ୟାନ୍ତ ଆବଶ୍ୟକ, ସେଇଭଳି ଗୋଟେ ବ୍ୟକ୍ତି ପାଇଁ ମଧ୍ୟ ସମ୍ପଦ ଆବଶ୍ୟକ। କିନ୍ତୁ ସେ ଭୌତିକ ସମ୍ପଦକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ, ଅଭୌତିକ ସମ୍ପଦକୁ ଉପେକ୍ଷା କରିଥିଲେ। ତେଣୁ ତାଙ୍କ ସମ୍ପଦର ସଂଜ୍ଞାଟି ଅନେକ ଅର୍ଥନୀତିଙ୍କ ଦ୍ୱାରା ସମର୍ଥନ ମିଳିଥିଲା। ଆମେ ଯେମିତି କହିପାରିବା ଜେବିସେ, ମିଲ୍, ରିକାର୍ଡୋ ଏମାନଙ୍କ ଦ୍ୱାରା ସମର୍ଥନ ପାଇଥିଲେ ଏବଂ ଏହି ସଂଜ୍ଞାକୁ ରସ୍କିନ୍ ଏବଂ କାର୍ଲାଇଲ୍ ମଧ୍ୟ କହିଥିଲେ ରୁଟି ଲହୁଣୀର ସଂଜ୍ଞା ବୋଲି କୁହାଯାଇଛି। ପରବର୍ତ୍ତୀ ସମୟରେ ଏହା ଏକ ଶତାବ୍ଦୀ ଧରି ଚାଲିଥିଲା ବା ତାର ପ୍ରସାରିତ ହୋଇଥିଲା। ତାପରେ ନ୍ୟୁ କ୍ଲାସିକାଲ ଇକୋନୋମିକ୍ସ, ଯାହାକୁ ଆମେ କହୁଛେ ନ୍ୟୁ ସଂସ୍ଥାପକ ଅର୍ଥନୀତିଜ୍ଞ ଆଲଫ୍ରେଡ୍ ମାର୍ଶଲଙ୍କ ଦ୍ୱାରା ସମାଲୋଚିତ ହୋଇଥିଲା ଏହି ସଂଜ୍ଞାଟି। କାହିଁକି ନା କେବଳ ସ୍ମିଥ୍ ଯେ ସେ ଭୌତିକ ସମ୍ପଦକୁ ଅଧିକ ଗୁରୁତ୍ୱ ଦେଇଥିବାରୁ ତାଙ୍କ ସମ୍ପଦଟି ସମାଲୋଚିତ ହୋଇଥିଲା ବା ତାଙ୍କ ସଂଜ୍ଞାଟି ସମାଲୋଚିତ ହୋଇଥିଲା। ତାପରେ କଲ୍ୟାଣକାରୀ ସଂଜ୍ଞାଟି ଆଲଫ୍ରେଡ୍ ମାର୍ଶଲଙ୍କ ଦ୍ୱାରା ପ୍ରଦତ୍ତ। 1890 ମସିହାରେ
ଅର୍ଥଶାସ୍ତ୍ରର ନିୟମାବଳୀ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ପୁସ୍ତକଟି ରଚନା କରିଥିଲେ। ସେ ଏଥିରେ କେବଳ ଭୌତିକ ସମ୍ପଦର ଉପାଦେୟତା ବା ଗୁରୁତ୍ୱକୁ ଦର୍ଶାଇ ନଥିଲେ, ତା ସହିତ କହିଥିଲେ ଯେ ଜନମଙ୍ଗଳ କିପରି ହୋଇପାରିବ। ଯଦି ଉଭୟ ସମ୍ପଦ ଥିବ, ଭୌତିକ ସମ୍ପଦ ଥିବ ଏବଂ ଜନମଙ୍ଗଳ ହେଉଛି, ତାହେଲେ ସେହି ରାଷ୍ଟ୍ର ଏକ ସମୃଦ୍ଧଶାଳୀ ରାଷ୍ଟ୍ର ହେବ। ଏହି ସଂଜ୍ଞାଟି ମଧ୍ୟ କିଛି ଦିନ କାର୍ଯ୍ୟ କଲା ପରେ ଏହା ମଧ୍ୟ ସମାଲୋଚିତ ହୋଇଥିଲା ଆମର ଲିଓନେଲ ରବିନ୍ସଙ୍କ ଦ୍ୱାରା। ଏହି ସଂଜ୍ଞାଟି 1932 ମସିହାରେ ଲିଓନେଲ ଚୟନକାରୀ ସଂଜ୍ଞା ପ୍ରଦାନ କରିଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଅସୀମ ଅଭାବ, ମନୁଷ୍ୟର ଅସୀମ ଅଭାବକୁ ସୀମିତ ସମ୍ବଳ। ତେଣୁ ଅସୀମ ଅଭାବ ଭିତରେ ସୀମିତ ସମ୍ବଳକୁ କିପରି ବିନିଯୋଗ କରାଯାଇପାରିବ ଏବଂ ମନୁଷ୍ୟ କିପରି ସର୍ବାଧିକ ପରିତୃପ୍ତି ଲାଭ କରିବ, ତାହା ଅର୍ଥନୀତିର ମୁଖ୍ୟ ବିଷୟବସ୍ତୁ। ତେଣୁ ଏହି ସଂଜ୍ଞାଟି ବିଶେଷ ଭାବରେ ସମସ୍ତଙ୍କର ଆଦୃତ ବା ସମସ୍ତଙ୍କୁ ମନକୁ ଛୁଇଁଥିଲା। ତେଣୁ ଏହି ସଂଜ୍ଞାକୁ ଆମେ ଏକ ଉତ୍ତମ ସଂଜ୍ଞା ରୂପେ ଗ୍ରହଣ କରାଯାଇଛି। ତାପରେ ଆମେ ଯଦି ଦେଖିବା ଅର୍ଥଶାସ୍ତ୍ରର ପରିସର ଏବଂ ବିଷୟବସ୍ତୁ। ପରିସର କହିଲେ ଏ କେତେ ବାଟ ପର୍ଯ୍ୟନ୍ତ ଲମ୍ବି ରହିଛି, ଅର୍ଥଶାସ୍ତ୍ରର ସ୍କୋପ୍ କ'ଣ କ'ଣ ଆମେ ଏଥିରେ ପଠନ କରୁଛେ। ତେଣୁ ଆମେ ଜାଣିଛେ ଅଭାବ ସମସ୍ତ ଅର୍ଥନୈତିକ କାର୍ଯ୍ୟର ମୂଳବିନ୍ଦୁ ଅଟେ। ଅଭାବ ଯଦି ନଥାନ୍ତା ତାହେଲେ ଆମେ କେହି କୌଣସି ବୃତ୍ତିକୁ ଚୟନ କରିନଥାନ୍ତେ ଏବଂ ସମସ୍ତ ଅର୍ଥନୈତିକ କାର୍ଯ୍ୟର ମୂଳ ଲକ୍ଷ୍ୟ ହେଲା ଅଭାବ ପୂରଣ। ଆମେ ଯାହା ବି ଯେତେ କାର୍ଯ୍ୟ କରୁଛେ, ଅର୍ଥ ଉତ୍ପାଦନ କରୁଛେ, ତାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ କିପରି ଅଭାବ ପୂରଣ କରିପାରିବା। ଏବଂ ତୃତୀୟ ହେଲା ସମ୍ବଳର ବିନିଯୋଗ। ଯଦି ଆମେ ଅର୍ଥଶାସ୍ତ୍ର ବିଷୟବସ୍ତୁ କଥା କହିବା, କିପରି ସମ୍ବଳଟି ସୁବିନିଯୋଗ ହୋଇପାରିବ, ତାହା ମଧ୍ୟ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅଟେ। ଏବଂ ଆଉ ଗୋଟିଏ କଥା ଆମେ ଜାଣିଛେ, ଅଭାବରୁ ହିଁ ଜନ୍ମ ନିଏ ପ୍ରଚେଷ୍ଟା। ଅଭାବ ନଥିଲେ ଆମେ କେବେ ବି ଚେଷ୍ଟା କରିପାରିବା ନାହିଁ। ଏବଂ ଯଦି ଆମେ ପରିସର କଥା କହିବା, ପାରମ୍ପରିକ ପଦ୍ଧତିରେ ଏହା ଅର୍ଥନୀତି ବିଭିନ୍ନ ଭାଗରେ ବିଭକ୍ତ, କିନ୍ତୁ ଆଧୁନିକ ପଦ୍ଧତିରେ ଅର୍ଥନୀତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି। ତେଣୁ ଅର୍ଥଶାସ୍ତ୍ରର ତାତ୍ପର୍ଯ୍ୟ କ'ଣ, ଅର୍ଥଶାସ୍ତ୍ରର ସଂଜ୍ଞା, ଅର୍ଥଶାସ୍ତ୍ରର ପରିସର, ବିଷୟବସ୍ତୁ, ଏହାକୁ ଆମେ ଜାଣିଲେ ଏବଂ ସଂଜ୍ଞା କିଏ ଦେଇଥିଲେ, ଅର୍ଥଶାସ୍ତ୍ର ଜନକ କିଏ, ଏସବୁ ଗୁଡ଼ିକୁ ଯଦି ଆମେ ଭଲ ଭାବରେ ସଠିକ୍ ଭାବରେ ଜାଣିବା, ନିଶ୍ଚିତ ଏହା ପରୀକ୍ଷା ଉପଯୋଗୀ ହୋଇପାରିବ ଏବଂ ପରବର୍ତ୍ତୀ ସମୟରେ ଏହା ଆମର ଭବିଷ୍ୟତରେ ମଧ୍ୟ ଲାଗିପାରିବ।